Hi friends, welcome back to Odia Food Zone. ଏଇଟା କ'ଣ ଆପଣ ଅଲରେଡ଼ି ଜାଣିଦେଇଥିବେ, ସେଇଟା ମୁଁ ଜାଣିଛି। ଏଇଟା ହେଉଛି tasty crispy spicy fish fry, ସେଇଟା ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫିଶ୍ ଫ୍ରାଏ ଆମେ ଘରେ ହିଁ ବନେଇ ଦେଇପାରିବା। ଚାଲନ୍ତୁ ଦେଖିବା ଏ ଟେଷ୍ଟି ଫିଶ୍ ଫ୍ରାଏ କେମିତି ବନାଯାଉଛି। Let's start. ଏଇଠି ମୁଁ ନେଇଛି ମାଛ। ଦେଖନ୍ତୁ, ଆକୁ ଭଲ ଭାବେ ସଫା କରିକି ମୁଁ ନେଇଛି। ଭଲ ଭାବେ ସଫା କରିକି ଆକୁ ନେବା ପରେ ଏଥିରେ 1 ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦିଅନ୍ତୁ। ତାପରେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ହେବ ଲେମ୍ବୁ ରସ ଦେବା। ଦେଖନ୍ତୁ, ଏମିତି ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏଇ ତିନିଟା ଜିନିଷକୁ ମାଛରେ ଦେଇ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ଭଲ ଭାବେ ମିଶାଇ ଦିଅନ୍ତୁ। ଏମିତି ଭଲ ଭାବେ ମିଶାଇବା ପରେ ଆକୁ ଗୋଟେ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା। ଏଇଟା ପ୍ରଥମେ 10 ମିନିଟ୍ ମ୍ୟାରିନେଟ୍ ହେବାକୁ ପଡ଼ିବ, ତାପରେ ନେକ୍ସଟ ପ୍ରୋସେସ୍ ଅଛି। ପୁଣି 10 ମିନିଟ୍ ପରେ ଏଥିରେ ଆଉ କିଛି ଜିନିଷ, ଗୋଟେ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ନେବା ଆଉ ଗୋଟେ 1 ଟି ସ୍ପୁନ୍ ଗରମ ମସଲା ନେବା ଆଉ ଏଥିରେ କ୍ରିସ୍ପିନେସ୍ ପାଇଁ ଗୋଟେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା। ତାପରେ ଏଥିରେକା କିଛି ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍। ଏଇଟା ଫ୍ରେଶଲି ଛେଚିବା ଅଦା ରସୁଣ ପେଷ୍ଟ। ଏବେ ଏଥିରେ ଫ୍ରେଶ୍ କରି ଲିଭ୍ସ ବି ନେବା। ଏଇଟା ଭଲ ସ୍ମେଲ୍ ଦେବ। ଆପଣ ଧନିଆ ପତ୍ର ବି ନେଇପାରିବେ। ମୁଁ କିନ୍ତୁ ଖାଲି କରି ଲିଭ୍ସ ହିଁ ନେଉଛି। ଦେଖନ୍ତୁ, ଏବେ ଏସବୁକୁ ଭଲ ଭାବେ, ଯେମିତି ମାଛକୁ ଭଲ ଭାବେ ଏସବୁ ଜିନିଷ ଯାକ ଲାଗିବ, ସେମିତି ଭଲ ଭାବେ ମିଶାଇବେ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ଆକୁ ଭଲ ଭାବେ ମିଶାଇବେ। ଆକୁ ଗୋଟେ 1 ଆୱାର ମ୍ୟାରିନେଟ୍ କରି ରଖିବେ। ଯଦି ଏଇଟା ଆପଣ ଫ୍ରିଜରେ ରଖିପାରୁଛନ୍ତି, ତାହେଲେ ଆଉ 2 ଆୱାର୍ସ ରଖିଲେ ବି କିଛି ଅସୁବିଧା ନାହିଁ। ମ୍ୟାରିନେସନ୍ ପରେ ଗୋଟେ ପ୍ୟାନ୍ ନେବା। ଏଥିରେ କିଛି ତେଲ ଦେବା, ମାନେ ଫ୍ରାଇ ପାଇଁ ଟିକେ ବେଶୀ ତେଲ ହିଁ ଦେବାକୁ ପଡ଼ିବ। ତାପରେ ମ୍ୟାରିନେଟ୍ କରିଥିବା ମାଛକୁ ଏମିତି ସାଇଜ୍ରେ ପକାଇଦେବା। ଦେଖନ୍ତୁ, ଏମିତି ଏଠି ଗୋଟେ 10 ଟୁ 15 ଟେବୁଲ୍ ସ୍ପୁନ୍ ତେଲ ଯାଇ ଦେବାକୁ ପଡ଼ିବ। ଟିକେ ବେଶୀ ହିଁ ତେଲ ଥିଲେ ମାଛ ଭଲ ଭାବେ ସହଜରେ ଫ୍ରାଏ ହେଇଯିବ। ଦେଖନ୍ତୁ, ମାଛ ଦେବା ପରେ ୱାନ୍ ସାଇଡ଼୍ ପୁରା କମ୍ପ୍ଲିଟଲି ଫ୍ରାଏ ହେବା ପରେ ହିଁ ଆମେ ସେକେଣ୍ଡ ସାଇଡ଼୍ ଇଜିଲି ବୁଲେଇ ପାରିବା। ଦେଖନ୍ତୁ, ମୁଁ ଯେମିତି ବୁଲାଉଛି ସେମିତି ଧୀରେ ଧୀରେ, ଆସ୍ତେ ଆସ୍ତେ ସବୁ ମାଛକୁ ବୁଲାନ୍ତୁ। ବେଶୀ ବୁଲେଇବେନି, କାରଣ ମାଛ ଗୁଣ୍ଡ ହେଇଯିବ, କିନ୍ତୁ କେୟାରଫୁଲି ବୁଲେଇବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହେଉଛି। ପୁରା ଏମିତି କ୍ରିସ୍ପି ହୋଇ ଫ୍ରାଏ ହେବା ପର୍ଯ୍ୟନ୍ତ ଏମିତି ଆପଣ ଫ୍ରାଏ କରିବାକୁ ପଡ଼ିବ। ଏଇଟା ଅଲମୋଷ୍ଟ ଏବେ ଫ୍ରାଏ ହେଇଗଲାଣି। ଏଇଟା ଟୋଟାଲ୍ ଫ୍ରାଏ ହେବା ପାଇଁ 15 ଟୁ 20 ମିନିଟ୍ସ ଲାଗିପାରେ, କିନ୍ତୁ ଆମେ ପେସେନ୍ସରେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହେଇଗଲା। ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବାକୁ ପଡ଼ିବ। ମୁଁ ଯେମିତି କଲି ସେମିତି। ଦେଖନ୍ତୁ, ଏମିତି ଟାଇପ୍ ଆସିବାକୁ ପଡ଼ିବ, ପୁରା କ୍ରିସ୍ପି ହେଇ। ଏଇଠି ଆମର ମାଛ ଫ୍ରାଏଟା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ସର୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। Anyway, thanks for watching.